ଆମ ଟିକି ଶାଶୁ ବାହାର ଖୋଲିଲାଣି। ଦେଖନ୍ତୁ ତୁ ସାବିତ୍ରୀ କରିବୁ ନା ଲଜ କରିବୁ? ତୋର କିଛି ନାହିଁ। ଆଲୋ ଚିକି ତୁ କାଇଁ ସବୁ ଖୋଲିଲୁଣି ଯେ? ତୁ ସବୁ କାଇଁ ଖୋଲିଲୁଣୁ? କେଜାଣି। ସେ କାଢି ପାରିଲାନି, ଏକାଥରେ ଧରିକି ଓଜାଡି ଦେଲା। ଦେଖ ସବୁ ଏଠି ବାହାର ଫିଟେଇଲାଣି। ତା ସବୁ ଲୁଗାପଟା ସବୁ ଏଠି ଖୋଲିଲାଣି। ଏଇଟା କେତେ ଲୁଗା ସେ ତ ଦେଖିକି ଖୁସି ହେଇଗଲାଣି। ଗୋଡ କଣ ମାଟିରେ ଯିବନି? ଏଇଟା ସବୁ ଖୋଲି ସାରିଲାଣି। ମାମା ଏରା କଣ? ଏରା କଣ? ଲୁଗା। କାକା କହୁଛି ଲୁଗା। ହଁ ଏଇଟା ଲୁଗା। ଏଟା କାହା ପାଇଁ ଆସିଛି? ମିମି ପାଇଁ। ଚିକି ତୁ କାଲି ସାବିତ୍ରୀ କରିବୁ? ତୁ କାହା ପାଇଁ କରିବୁ? ଜେଜେ ପାଇଁ କରିବୁ ସାବିତ୍ରୀ? ନା ଅଜା ପାଇଁ କରିବୁ? ନା ଅଜା ପାଇଁ କରିବୁ? ଭାଇ ସାବିତ୍ରୀ ଭାଇ ପାଇଁ କରନ୍ତିନି। ହଁ ଏଇଟା ସ୍ୱାମୀ ମାନଙ୍କ ପାଇଁ କରନ୍ତି। ନୂଆ ଡ୍ରେସ ପିନ୍ଧିଲ ମୁଣ୍ଡିଆ ମାର। ଦେଖି କାହାକୁ ମୁଣ୍ଡିଆ ମାରିଲ? ଏଇ ମାଆକୁ ମୁଣ୍ଡିଆ ମାରୁଛ। କାହାକୁ ମୁଣ୍ଡିଆ ମାରେ? କାହାକୁ ମୁଣ୍ଡିଆ ମାରେ? ଆଉ ବଡ ମମିକି ମୁଣ୍ଡିଆ ମାରେ। ବଡ ମମିକି ମୁଣ୍ଡିଆ ମାରେ। ତାପରେ ଭାଇକି ମୁଣ୍ଡିଆ ମାରେ। ମତେ ମୁଣ୍ଡିଆ ମାରେ। ମତେ ମୁଣ୍ଡିଆ ମାରେ। ତାପରେ ଜେଜେକୁ ମୁଣ୍ଡିଆ ମାରେ। ଡ୍ରେସ ପିନ୍ଧିଛ ମୁଣ୍ଡିଆ ମାରୁଛ। ନୂଆ ଡ୍ରେସ ପିନ୍ଧିଛ ମୁଣ୍ଡିଆ। ଆଉ ପୁଇମାକୁ ମୁଣ୍ଡିଆ ମାରେ। ପୁଇମା ବସୁଛନ୍ତି ବା। ଏଇ ମାକୁ ଆଉ ଘରେ ଅଜା ଅଛନ୍ତି? ଘରେ ଅଜା ଅଛନ୍ତି? ଯା ଅଜାକୁ ମୁଣ୍ଡିଆ ମାରିବୁ ଯା। ଅଜା ପୁରା ଗରମ। ଅଜା ପୁରା ଗରମ ଯେ ଅଜା ଡ୍ରେସ ପିସ୍ କରିଛନ୍ତି। ସେ ମାଆକୁ ଡାକେ ମା ଭାର ଖୋଲିକି ଆସ। ସେ ମାଆକୁ ଡାକିବୁ ମା ଭାର ଖୋଲିକି ଆସ। ମା ଭାର ଖୋଲିବା ଆସ ବୋଲି କହୁଛି ତମେ। ଆଉଥରେ କହ ତୋ ମା ଯା ଭାର ଖୋଲିବା ଆସ। କହିଦେ ତୋ ମା ଭାର ଖୋଲିବା ଆସ। ଖୋଲ ଭାର ଖୋଲ ଏମିତି କହୁଛି ବା। ସେ ମାଆକୁ କହ ତୋ ମା ଭାର ଖୋଲ। ତୋ ମା ଭାର ଖୋଲିବା ଆସ। ହଁ ସେଇଟା ମାଆକୁ ଡାକେ ତୋ ମା ଆସ ଦେଖିବ। କାହାକୁ ଡାକେ? ଡାକୁଛି ଖାଲି ଆସେ। ମା ବା ଆଇଲେଣି ଆଉ ଘରେ ଆଣିକି ରଖିଦଉଛୁ। ମା ତ ଆସୁ ଦେଖିବି। ଗୋଟେ ବଡ ମମିର ଦିଟା ମୋର ଦିଟା ନା। କହିଦବୁ ଆଉ ନାଇଁ ଆଉ କଣ ଗଡେଜ ସବୁ ନେଇଯିବ ନା କଣ? କହିଦେ। ତୁ ଶାଢୀ ବେପାର କରିବୁ? ମାକୁ ଦେଖେଇବୁ ବସିକି। ତୋ ବଡ ମମିର ଦିଟା ମମିର ଦିଟା। ଚିଞ୍ଚି ଗଲା ନୂଆ ସାର୍ଟରେ ବି ଗଲା।
আমি চিত্রে কাটি দিও